Hello friends, good morning. Welcome to my new blog. Aji hoji Biswakarma Puja. Biswakarma Puja re apana manangu hardika abhinandana au shubhechha janauchi. Mu ebe achhi chhato upare dekhantu chhato upare achhi ebe jibba talaku jibba. Tole gadi puja chalchi au kon hochi ghare se sob dincha janiya chalantu jiba talaku. वो कौन खाऊ चु? गोरोजी। मोबाइल ले कौन कोर चु? डालोजी। ये तो खेला। बड़ाई खोल चु आओ। ଭାଇ କ'ଣ କ'ଣ ଚାଲିଛି ଆଜି ସବୁ? ଆଜି ହେଉଛି ଦହି ବାଇଗଣ। ହଁ, ଦହି ବାଇଗଣ ପାଇଁ ଜିନିଷ ଅଛି ଦହି ବାଇଗଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗୋଟା ଜିରା, ଧନିଆ ଗୁଣ୍ଡ, ଏ ଯୋଉ ଭଜା ଜିରା ଗୁଣ୍ଡ ଆଉ ଭୃଷଙ୍ଗ ପତ୍ର। ଲଙ୍କାଟା କ'ଣ କେମିତି ପଡ଼ିବ ସବୁ? କଞ୍ଚା ଲଙ୍କାଟା ପଡ଼ିବ, ଏ ଯୋଉ ଶୁଖିଲା ଲଙ୍କାଟା ପଡ଼ିବ, ହେଉଛି ଆମର ଦହିକୁ ଫୁଟେଇଲା ବେଳେ ଦହିରେ ଫୁଟଣ ହେଇକି ପଡ଼ିବ ଶୁଖିଲା ଲଙ୍କା ଆଉ ଗୋଟା ଜିରା। ଆଉ ଏପଟେ ଅଛି ଆମର ତେଜପତ୍ର ଆଉ ଅଳ୍ପ ଚିନି। ଆଉ ଏଇଟା କ'ଣ ଦହି ଥୁଆ ହେଇଛି? ଏଇଟା ହେଉଛି ଆମର ଦେଶୀ ଦହି। ହଁ, ଦୋକାନ ଦହି ନୁହଁ, ଦେଶୀ ଦହି। ଫାଷ୍ଟ ବାଇଗଣରେ ହଳଦୀ ଗୁଣ୍ଡ ପକେଇବା ଟିକେ। କେତେ କିଛି ମାତ୍ରାରେ? ଗୋଟେ ଚାମଚ ପକେଇବ ଆଉ। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଲୁଣ ଅଳ୍ପ ପକେଇବା। ତାକୁ ଭଲସେ ଗୋଳେଇ ନବା। ଏ ପୁରା ଭଲସେ ମିକ୍ସ ହେଇଯିବ। ଭଲସେ ବାଇଗଣରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ମିଶେଇ ଦବା। ଏବେ ଭଲସେ ମିଶିଗଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ୟାପରେ କ'ଣ କରିବା? ୟାପରେ ପ୍ୟାନ୍ରେ ତେଲ ପକେଇବା। ଏ ତେଲ କେତେ ମାତ୍ରାରେ ପକେଇବା? ତେଲ ପ୍ୟାନ୍ରେ ଏବେ ଗୋଟେ ଚାମଚରୁ ଦୁଇ ଚାମଚ ତେଲ ପକେଇବା। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ,
आ लूण गोळे की रखतेवा बायगण को पकेवा ये कितने समय लगेगा? आपको बहुत से भाजी बा। बाइकों पूरा नाली ऐसी बात है बहुत ज़्यादा। हाँ। ये बता ले आपको घोड़े दो आटी। इस पे क्यों घोड़े दो बा? बाइकों टीम से जीजी बा। हाँ। इस अप्पा का भी देखती बा। कौन ला? बाइकों के वो उल्टे ही बा। आरा बोलते हो? पूरा दी पड़ा जाता भल्ला किती जो ना हां दी पड़ा भलसे भजा भलसे भजा भल्ला रे मेरे नाली पड़े अंदर आप किस समय पे घोड़े दो एडम? ये बाइकों ना बहुत से भाजी ही गला है। ये भी कौन पड़ा हो? हाँ तो काट दो बाप बहुत से भाजी ही गला है बाइकों। वो बाइकों को काट दो बाप। इब्राहिम वाला सब बाइगण को भजा ही जाइए देखो बाइगण भल से भजा ही जाइए और भल से नाली पड़ जाइए बाइगण भाजी के पूरा बढ़िया देखा भल से पूरा फ्राई ही जाइए बाइगण या परे कौन करिया या परे अबे दही रे लूनो टिके पकेबा चीनी टिके पकेबा लूनो दही में ଦହି ଦହିଟା ପୁରା ଫେଣ୍ଟା ହେଇକି ଥିଲା ଦହି ପୁରା ଭଲସେ ଫେଣ୍ଟା ହେଇଯାଇଛି ଆଗରୁ ଏବେ ଆମେ ଦହି ପାଇଁ ଫୁଟଣ ଦିଆଯିବା ଫୁଟଣ ପାଇଁ କ'ଣ କ'ଣ ଦରକାର ଫୁଟଣ ପାଇଁ ଭୃଷଙ୍ଗ ପତ୍ର ଶୁଖିଲା ଲଙ୍କା ଜିରା ଆଉ ତେଜପତ୍ର ହଁ ତେଲ ଟିକେ ପକେଇବା ତେଲ 2 ଚାମଚ ପକେଇବା ଫୁଟଣ ପାଇଁ ତାପରେ ତେଲକୁ ଟିକେ ଛାଡ଼ିଦେବା ଗରମ ହେବା ପାଇଁ ତେଲ ଟିକେ ଗରମ ହେଲା ପରେ ପକେଇବା ଫୁଟଣ ତେଲ ଏବେ ଭଲସେ ଗରମ ହେଇଯାଇଛି ତେଲରେ ପକେଇବା ଆମେ ତେଜପତ୍ର 2ଟା ଶୁଖିଲା ଲଙ୍କା ଜିରା ଗୋଟା ଜିରା ଭାଜି ଦେବା ଟିକେ ତାପରେ ପକେଇବା ଭୃଷଙ୍ଗ ପତ୍ର ଭଲସେ ଫୁଟଣଟା ଭାଜି ନେବା
ଫୁଟଣ ଭଲସେ ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଇଣ୍ଡକ୍ସନ୍ ବନ୍ଦ କଲା ପରେ ଦହି ପକାଇବା। ବନ୍ଦ କରିକି ଦହି ପକାଇବା। ହଁ, ଦହି ବର୍ତ୍ତମାନ ପଡ଼ିଗଲା। ଏପରି ଚାଲୁ କରିଦେବା ଇଣ୍ଡକ୍ସନ। ହଁ, ତାକୁ କିଛି ସମୟ ଛାଡ଼ିଦେବା। ଟିକେ ଗରମ ହେଲେ ଗଲେ ଟିକେ ଗରମ ହେଇଗଲେ ପକାଇଦେବା ବାଇଗଣ। ଦହି ଟିକେ ଗରମ ହେଇଯାଇଛି, ଏଥିରେ ଆମେ ବାଇଗଣ ପକାଇଦେବା। ଦେଖନ୍ତୁ ବାଇଗଣ ବର୍ତ୍ତମାନ ପଡ଼ିଯାଇଛି। ଗୋଟେ ମିନିଟ କେମିତି ଛାଡ଼ିଦେବା, ମାନେ ଏମିତି ଖୋଲାରେ ଛାଡ଼ିଦେବା ଗୋଟେ ମିନିଟ। ଗୋଟେ ମିନିଟ ଇଣ୍ଡକ୍ସନ ବନ୍ଦ କରିଦେବା। ବେ ଜିରା ଗୁଣ୍ଡ ପଡ଼ିଯାଇଛି ଏଥିରେ, ଲାଷ୍ଟକୁ ଜିରା ଗୁଣ୍ଡ ପଡ଼ିଲା ଗୋଟେ ଚାମଚ। ଏବେ ରେଡ଼ି, ଏଇଟା କ'ଣ ଭଜା ଜିରା ଗୁଣ୍ଡ ପଡ଼ିଛି? ହଁ, ଭଜା ଜିରା ଗୁଣ୍ଡ, ଗୋଟା ଜିରାକୁ ଭାଜିକି ରଖା ହେଇଥିଲା, ତା ପଡ଼ିଛି ଏଥିରେ ଆଉ ଲାଷ୍ଟକୁ। ଏବେ ଦହି ବାଇଗଣ ରେଡ଼ି, ଏବେ ପୁରା ଫାଇନାଲ ହେଇଗଲା। ହଁ, ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି ଦହି ବାଇଗଣ, ଫାଇନାଲ ହେଇଗଲା। ବର୍ତ୍ତମାନ କିଛି ସମୟ ଗଲେ ଖାଇବା ଆଉ। ଖାଇବା ବର୍ତ୍ତମାନ, ଚାଲ, ଭାତ ହେଇଗଲା, ଦହି ବାଇଗଣ, ଡାଲମା, ଭାଇର ମୋର ବସିଛୁ ଖାଇବାକୁ। ଏବେ ଖାଇବା ଷ୍ଟାର୍ଟ କରିବୁ। କେମିତି ହେଇଛି ଦହି ବାଇଗଣ? ବଢ଼ିଆ ହେଇଛି। ଖାଇଯା ଖାଇଯା।